ମହିଳାମାନଙ୍କୁ ଓଡ଼ିଶାର ପ୍ରସିଦ୍ଧ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ସଜବା ବଉଳ ଲୋ ଘେନି ସଜବାଜ। ଓଡ଼ିଆମାନଙ୍କ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ ଅଟେ। ଜ୍ୟେଷ୍ଠ ମାସର ଶେଷ ଦିନ ଓ ଆଷାଢ଼ ମାସର ପ୍ରଥମ 2 ଦିନ ରଜ ସଂକ୍ରାନ୍ତି ପାଳନ କରାଯାଏ। ପହିଲି ରଜର ପୂର୍ବ ଦିନକୁ ସଜବାଜ ଓ ଶେଷ ରଜର ପରଦିନକୁ ବସୁମତୀ ସ୍ନାନ କୁହାଯାଏ। ଏହା 3 ଦିନ ଧରି ପାଳନ କରାଯାଏ। ପ୍ରଥମଟି ପହିଲି ରଜ, ଦ୍ୱିତୀୟଟି ରଜ ସଂକ୍ରାନ୍ତି, ତୃତୀୟଟି ଭୂଇଁ ନୁଆଣ ଓ ବସୁମତୀ ସ୍ନାନରେ କୁହାଯାଏ। ଓଡ଼ିଶାଙ୍କର ରଜରେ ପ୍ରସ୍ତୁତି ହୋଇଥିବା ପୋଡ଼ପିଠା ଓ ରଜ ଦୋଳିର ଏହି ପର୍ବକୁ ଆନନ୍ଦିତ କରିଥାଏ। ପୃଥିବୀ ମାତା ରଜସ୍ୱଳା ହେଇଥିବାରୁ ଏହି ଦିନ ଝିଅମାନେ ମାଟି ଉପରେ ଚପଲ ପିନ୍ଧି ଚାଲି ନଥାନ୍ତି। ଏହି ଦିନ କିଛି କାମ ନ କରି ମଜାମସ୍ତି କରିଥାନ୍ତି। ପୁଅମାନେ ଲୁଡୋ, ତାସ, କବାଡ଼ି ଇତ୍ୟାଦିକ ବିଭିନ୍ନ ଖେଳ ଖେଳନ୍ତି ଓ ପାନ ଖାଇକି ଦୋଳି ଝୁଲିକି ମଜା କରନ୍ତି। ଏହି ପର୍ବ ଯୋଉ ଜୁନ ମାସ 14 ତାରିଖ ୟା 15 ତାରିଖ ପଡ଼ିଥାଏ। ଜୟ ଜଗନ୍ନାଥ, ରାଧେ ରାଧେ।